ନମସ୍କାର। ରୀନା, ମୀନା ଦୁଇ ସାଙ୍ଗ ଥିଲେ। ରୀନା ବହୁତ ନଲେଜିୟସ୍, ବହୁତ ବ୍ରେନ୍। ମୀନା ଯିଏ ଟିକେ କମ୍, ତା'ର ମନେ ରଖିବା କାପାସିଟି କମ୍। ତ ରୀନା ଭାବେ ଯେ ମୁଁ ତ ନଲେଜିୟସ୍, ମୋର ସବୁ ହେଇଯିବ। ତେଣୁ ସେ କ'ଣ କରେ ନା, କାଲିକି ପଢ଼ିବି, କାଲିକି ପଢ଼ିବି କହି ସବୁ ଜିନିଷକୁ ବାକି ଖାତାରେ ପକାଇ ଦିଏ। ତ ଯେତେବେଳେ ପରୀକ୍ଷା ଆସେ ନା, ତା ଉପରେ ଲୋଡ଼ଟା ଏତେ ବଢ଼ିଯାଏ ଯେ ତାର ସେଇ ଉର୍ବର ମସ୍ତିଷ୍କ ବି କାମ କରେନି। କିନ୍ତୁ ମୀନା, ସିଏ ଖୁବ୍ ପରିଶ୍ରମୀ। ତାର ପାଠ ହୁଏନି ବୋଲି ସେ ବାରମ୍ବାର ବାରମ୍ବାର ତାକୁ ରିପିଟେଡ଼ଲି ପଢ଼େ ଏବଂ ତାକୁ ପ୍ରାକ୍ଟିସ୍ କରେ। ତାହେଲେ ଫଳାଫଳ ବାହାରେ ନା, ରୀନା ଅଳ୍ପ ମାର୍କ ରଖିଛି, ମୀନା ଅଧିକ ମାର୍କ ରଖିଛି। ତ ଏଥିରୁ ଆମେ କ'ଣ ଶିଖିଲେ? ଉର୍ବର ମସ୍ତିଷ୍କ ନା ପରିଶ୍ରମ, ସଫଳତାର ଚାବିକାଠି କେଉଁଟା? ନମସ୍କାର।